ମେନ୍ ରୋଡ଼ରେ ଆମେ ଆସିନି ଦେଖି ମେନ୍ ଦେଖିଲେ ମନେ ରଖିଲୁ ପୁରା ଏଇଟା ମାନେ ଭାଗ୍ୟ ଭଲ ଏ ରାସ୍ତାଟା ହେଇଯାଇଛି, ନହେଲେ ନାମ ନେଇଥାନ୍ତେ, ଟୋଟାଲି ରାସ୍ତା ନଥାନ୍ତା ନହେଲେ ଆସିବା ପାଇଁ। ପୁରା ଆପଣ ଗୋଟେ ଟାଇମ୍ ଲାପ୍ସ ଭିଡ଼ିଓ ବନେଇଛି ଟୋଟାଲ ଉପରକୁ ଆସିବାକୁ। ପୁରା ତଳ ଦେଖନ୍ତୁ, ତଳ ତଳ ସେଇଠି ଦେଖା ବି ଯାଉନି, ଏଇଟା ଉପରଟା ପୁରା।
ମାଛ ଅଛନ୍ତି ବା ଏଟା ମାଛ ନା ଏଟା କ'ଣଟା ପୋକଡ଼ା ତ ଏଇଠି ବର୍ତ୍ତମାନ ଆମର ଗାଡ଼ି ଧୁଆ ହେଇଛି, ଏଇପଟେ ଯାଉଥିଲୁ ବସ୍। ତ ଏଇଠି ଗୋଟେ ବଢ଼ିଆ ପାଣି ଫାଣି ବାହାରୁଛି ସବୁ। ମୁଁ ପୁରା ଏଇଠି ବସି ପଡ଼ୁଛି, ମୁହଁ ଫୁହଁ ଧୋଉଥିଲି ଟିକେ। ବହୁତ ବଢ଼ିଆ ଦେଖାହଉଛି ଦେଖନ୍ତୁ। ମାନେ ଆଫ୍ଟର ଏତେ ବଡ଼ ପାହାଡ଼ ଚଢ଼ିକି ସବୁ ଆସିଲା ପରେ ଟିକେ ରିଲିଫ୍ ମିଳିଲା ଏଇ ଜାଗାରେ। ଓ ପୁରା ଜଙ୍ଗଲ ଭିତରେ ପାହାଡ଼ ମଝିରେ, ଯାହା ହଉ ରାସ୍ତା ଅଛି, ଗାଡ଼ି ଆସିପାରୁଛି, ମସ୍ତ ହେଇଛି ପୁରା ଜାଗାଟା, ପୁରା ପିକନିକ୍ ପୁରା ବେଷ୍ଟ ପ୍ଲେସ୍ ଏଇଟା। ମାନେ ଆକ୍ଚୁଆଲି ଆମେ ଯାଉଛୁ ମହେନ୍ଦ୍ରଗିରି ବଟ୍ ତା ପୂର୍ବରୁ ହିଁ ପୁରା ସାଟିସ୍ଫାଏଡ଼ ଆସିକି। ତ ଏଇଭଳିଆ ଏଇ ଜାଗାଟା ବାଟରେ ପାହାଡ଼ରେ ଗଲାବେଳକୁ ବାଟରେ ସବୁ ଏମିତିଆ ଜାଗା ମିଳୁଛି, ତ ସେଠି ରହିବାକୁ ବାଧ୍ୟ। ମାନେ ଏତେ ବଢ଼ିଆ ବଢ଼ିଆ ଜାଗା ସବୁ ରହୁଛି, ତ ଭାଉଜ କହୁଛନ୍ତି ଯେ ଏମିତି ବାଟରେ ଗଲାବେଳକୁ ମହେନ୍ଦ୍ରଗିରି ଆଉ ପହଞ୍ଚି ପାରିବନି। ବଟ୍ ଏବେ ଆଟଲିଷ୍ଟ ମାନେ ସିଚୁଏସନ୍ ଏଇଆ ଯେ ମହେନ୍ଦ୍ରଗିରି ନ ପହଞ୍ଚିଲେ ବି ଅଲରେଡ଼ି ସାଟିସ୍ଫାଏଡ଼୍ ୱିଥ୍ ଦିସ୍ ପ୍ଲେସ୍। ପୁରା ମସ୍ତ ହେଇଛି। ଏଠିକି ଗୋଟେ ଚପଲ ଛାଡ଼ି ଦେଇ ପଳେଇଛି। ଓ ହଁ, ଦେଖିକି ଆପଣ ମାନେ ପରେ ଯିବେ, କିନ୍ତୁ ଆଗ ତମେ ଦେଖିକି ଭଲସେ ଆସ। ସିଆଡ଼େ ଆଉ ଯିବାନି, ଡେରି ହେଇଯିବ, ସେଇ ତ ଏକା ଆଉ ନା କ'ଣ ଅଛି ସିଆଡ଼େ ଜଙ୍ଗଲ ଭିୟୁ। ଏଇ ଗଛ ତଳେ ରାତିରେ ପୁରା ଠିଆ ହେଲେ ପୁରା ଟାଇଟ୍ ହେଇଯିବ ପୁରା ଆକାଶରେ। We'll be right back.
Thank you.